ଅନ୍ଧାର ଲଉଡ଼ି ବାବୁରେ ମୋର ଆଖିର ଜ୍ୟୋତି, ତୋର ମୁକି ମନେ ନ ପଡ଼େ ରହି ଅଛୁ କେମିତି, ଏ କୋଇର ବୋଳା ବାବୁରେ ତୁମ ବିଶିକେଶନ, କେତେ ଦୂରେ ଯାଇ ରହିଲୁ ହେଲୁ ସାତ ସପନ, ତୋ କଥା ପଡ଼ିଲେ ମୋ ମନେ ଝରି ଆସିଲୁ ହ, ନାଚି ଯାଏ ଆଖି ଆଗରେ ତୋର ହସିଲା ମୁହଁ, କି ଦୋଷ କରିଲି ବାବୁରେ ମୁହିଁ ତୋର ଅଗ୍ରତେ, କେତେ ଦୂରେ ଯାଇ ରହିଲୁ ସ୍ତ୍ରୀ ପିଲା ସହିତେ, ତୁମେ ତ ମୋହର ସର୍ବସ୍ୱ ଗତ, ସତ ରାଜାର ଧନ ତୁହି ତ ମୋହର ସର୍ବସ୍ୱ ସତ ରାଜାର ଧନ, କେତେ ଦିନ ମୁହି ବଞ୍ଚିବି କିସ ଦେ ହେବରେ ଧନ, ଦେବକୀ ଜନ୍ମିଲେ କୃଷ୍ଣକୁ ବଢ଼ାଇଲେ ଯଶୋଦା, ଜନ୍ମ କରି ନାମ ନ ପଡ଼େ ଏକି ଏ ନୁହଇ ନିନ୍ଦା, ଯଶୋଦା ଠାରୁ କି ଉଣାରେ କରିଅଛି ତୋ ସେବା, କାହିଁ ପାଇଁ ମଝି ନଈରେ ଭସାଇ ଦେଉ ବାବା, କେତେ ଦିନ ମୁହି ବଞ୍ଚିବି ଏହି ଭବସାଗରେ, କିସ ବା ବୋହି ନେବି ରେ ଆମ୍ଭେ ମୁହି ଏହି ସଂସାରେ, ଦୋଷ କରିଥିଲେ କିଛିଟା ମୁହି ତୋର ଅଗ୍ରତେ, ନିଜ ଗୁଣେ କ୍ଷମା ଦେବୁରେ ଏହି ଭିକ୍ଷା ମୁଁ।